ରୋଷେଇ ଘରେ ଅଛି ମୁଁ। ଆସ କଣ କରୁଛୁ କି? ନାଇଁ ଏ ହଳଦୀ ପାଉଡର ଟିକେ ସରି ଯାଇଥିଲା ତ ଭାବିଲି ତୋ ଘରୁ ଟିକେ ମାଗିକି ନେଇଯିବି ଆଉ ଦେଲୁ। ମୋର କିଛି ସରିଗଲେ ମୁଁ ମାଗିବାକୁ ଆସିଛି ବୋଲି ତୁ କଣ ଖରାପ ଭାବୁଛୁ କି? ନା ନା ଖରାପ ଭାବୁନି ତ ତୁ କିଛି ଜାଣିନୁ ମୁଁ ତୁ ବାହା ହେଇକି ଆସି ନଥିଲୁ ତୋ ଶାଶୁ ସାଙ୍ଗରେ ଆମର ଭାରି ଦୋସ୍ତି ହେଲା। ଯାହା ବି ସରିଗଲେ ମୁଁ ଆସିକି ତୋ ଶାଶୁଙ୍କୁ ମାଗେ ଆଉ ତମ ଘର ବି ଯାହା ସରିଗଲେ ତୋ ଶାଶୁ ମତେ ମାଗିବାକୁ ଯାଆନ୍ତି। ହଁ ବାକି ଗୋଟେ କଥା ତୁ ଆସିଲା ପରେ ତୋ ଶାଶୁ ଟିକେ କଞ୍ଜୁସ ହେଇଯାଇଛନ୍ତି କୁହନ୍ତି କି ନା ନା ମୁଁ ଦେବିନି ହେଲା। ମୁଁ ଯଦି କିଛି ମାଗିବାକୁ କହିବେ ନା ନା ମୋ ପୁଅ ରାସନ ପାଣି ଭରୁଛି ବୋଉ ହାତରେ ସବୁ ରହିଲା ମୁଁ ଯଦି କିଛି ଦେଇଦେବି ବୋଉଟା ଖରାପ ଭାବିବ। ବୋଉଟା ମୋର ଭାରି କଞ୍ଜୁସ କାହାକୁ କିଛି ଜିନିଷ ଗୋଟେ ଦେଇଦେଲେ ବୋଉଟା ଭାରି ଚିଡିଯାଏ। ମୋ ବୋହୁଟା ଭାରି ତାର ମନ ଭିତରେ ବାହାରି ଘମଣ୍ଡ ଆଉ ଅହଙ୍କାର ଏମିତି କହୁଥିଲେ ମ। ହଉ ମୁଁ କହିଛି ବୋଲି କିଛି କାହାକୁ କରିବିନି ହେଲା। ଦେ ହଳଦୀ ଗୁଣ୍ଡ ଟିକେ ଦେ। ମତେ ବଦନାମ କରିବାରେ କୌଣସି କସର ଛାଡୁନାହାନ୍ତି। ବାପୁନି ବୋହୁ ଘରେ ଅଛ କି ବସିଛ? ଆଚ୍ଛା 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 ନାଇଁ ଏମିତି ପଳେଇ ଆସ ନା ନା ବସିବିନି।